ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଖୁସିସ୍ କିଚେନ୍ ୱିଥ୍ ଭ୍ଲଗିଂର ଆଉ ଏକ ନୂଆ ଭିଡ଼ିଓ। ଯେତିକି ତ ଥଣ୍ଡା ଗାଧେଇବା ଆଗରୁ ଲାଗୁଥିଲା ଲାଗୁଥିଲା, ଗାଧେଇବା ପରେ ଏତେ ଯେ ଥଣ୍ଡା ବଢ଼ିଯାଇଛି, ଦେଖିକି ହିଁ ଠିକ୍ ସେ ଜାଣିପାରୁଥିବେ। ବିଶ୍ୱାସ କରିବେନି, ଏତେ ଥଣ୍ଡା ଏଇଠି ଲାଗୁଛି। ଖାଲି ଆମର ଏଇଠି ହିଁ ଥଣ୍ଡା ଲାଗୁଛି କି ଆପଣଙ୍କ ସେଇଠି ବି ଥଣ୍ଡା ଲାଗୁଛି? ପ୍ଲିଜ୍ ମୋତେ ଟିକେ ଜଣାଇବେ। ହଁ, ଥଣ୍ଡା ଦିନରେ କେତେବେଳେ ଆପଣ ବେଡ଼୍ ଛାଡ଼ୁଛନ୍ତି, ସେଇଟା ବି ଟିକେ ଜଣାଇବେ। ମୁଁ ଏଠି ଗାଧେଇକି ପୁରା ରେଡ଼ି ହେଇକି ଫେସ୍କୁ ବି ମଧ୍ୟ ରେଡ଼ି କରିଦେଇଛି। ଫେସ୍କୁ ରେଡ଼ି କଲା ପରେ ଏପଟେ ମୁଁ ସେଇ ଜିନିଷକୁ ମଥାରେ ଲଗେଇଛି, ଯାହା ବିନା ଜଣେ ସ୍ତ୍ରୀ ପୁରା ଅଧୁରା, ତାର ପରିଚୟ ସେଠୁ। 2-3 ଦିନ ହେଲା ଥଣ୍ଡା ଠିକ୍ ଥିଲା, କିନ୍ତୁ ଆଜି ଅଧିକା ଏତେ ଥଣ୍ଡା ଲାଗିଲା ଯେ ମାନନ୍ତୁ କିଛି କରିବା ପାଇଁ ହିଁ ଇଚ୍ଛା ହେଉନଥିଲା। କିନ୍ତୁ କରିବେ କ'ଣ ହେବ, ଡେଲି ରୁଟିନ୍କୁ ତ ଫଲୋ କରିବାକୁ ହିଁ ପଡ଼ିବ। ଏଇଟା ହେଉଛି 9:30 ଟାଇମ୍ର ଭିଡ଼ିଓ। ୟା ଆଗରୁ ମୁଁ ଉଠିକି 7ଟା ବେଳେ ତ ସବୁବେଳେ ଉଠି ପଡ଼େ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, 7:15 ହେଇଗଲା। ଉଠିକି ଫଟାଫଟ ଚେଞ୍ଜ କରିକି ହଜବେଣ୍ଡଙ୍କ ପାଇଁ ଟିଫିନ୍, ପୁଣି ଲଞ୍ଚ ଏକା ସାଥିରେ କରିକି, ବାକି ଟିକେ ଟିକେ କାମ ମଧ୍ୟ ସାରିକି ଟାଇମ୍ ହେଇଯାଇଥିଲା 9ଟା ଅଧେ। 9ଟା, 9ଟା ଅଧେ ଭିତର ଭିଡ଼ିଓ। ଏପଟେ ମୁଁ ନିଜକୁ ଚମକେଇ ଦେଇଛି। କେମିତି ଲାଗୁଛି ଟିକେ କହିବେ। ସେତାରେ କାହାର କାହାର ପସନ୍ଦ? ମୋର ଆଜି ବି ସେଦିନ ମନ ଅଛି, ମୋ ଅଜା ଯୁଆଡ଼େ ମଧ୍ୟ ଯାଇଥିଲେ ମୋ ପାଇଁ ଆସିଲା ବେଳେ ଗୋଟେ ଚାନ୍ଦ ସିତାରେ ନେଇକି ଆସନ୍ତି। ସେଇ ସ୍ମୃତିକୁ ମୋ ସାନ ବାପା ତାଜା କରିଦେଇଛନ୍ତି ପୁଣି ଏଇ ଡବାଟାକୁ ମୋତେ ଦେଇକି। ହଁ, ଏଇଟା ମୋ ବାରିପଟର ଭ୍ୟୁ। ରୁମ୍ ଛାଡ଼ିକି ଏପଟେ ଆସିଯାଇଛି କିଚେନ୍ ରୁମ୍ରେ। ଟିଫିନ୍ ମଧ୍ୟ ସରିଯାଇଛି। କାଲି ରାତିରେ ହଜବେଣ୍ଡ ଆସିଲା ବେଳେ ଲେଟ୍ ହେଇଯାଇଥିଲା, ତ କ୍ଷୀର ପ୍ୟାକେଟଟାକୁ ଆଉ ଗରମ ନ କରି ଫ୍ରିଜରେ ହିଁ ରଖିଦେଇଥିଲେ। ଏବେ ସେଇଟା ଗରମ କରୁଥିଲି। ଅଧିକା ଟାଇମ୍ ରହିଗଲେ ବି ଛିଡ଼ି ଯାଇପାରେ, ସେଥିପାଇଁ। ଯେମିତି କହିଥିଲି, ଲଞ୍ଚ ମଧ୍ୟ ବନେଇବା ସରିଯାଇଛି। କିଛି କିଛିଟା ବାକି ଥିଲା, ସେଇଟା ବି ବନେଇବାର ଥିଲା। ଏପଟେ ଦେଖନ୍ତୁ, ଗୋଟେ ଜୋରଜାର ମ୍ୟାଟର୍ ହେଇଯାଇଛି। ଝିଅର କାନ୍ଦ ଦେଖିକି ଦିଶି ତାକୁ କେମିତି ଧୁନଉଛି। କାହିଁକି ନା ଆମେ ଏପଟେ ରୋଷେଇରେ ଯେହେତୁ ବ୍ୟସ୍ତ ଥିଲୁ, ହଠାତ୍ ଆସିକି ସେ ଯେମିତି ବସିକି କାନ୍ଦିଲେ, ଆମେ ଆଶ୍ଚର୍ଯ୍ୟ ଯେ କ'ଣ ହେଲା, ଆସିକି ଏମିତି ହଠାତ୍ ବସିକି କାନ୍ଦୁଛନ୍ତି। କେତେ କହିଲା ପରେ ଯାଇକି ଝିଅ କହିଲେ ଯେ ନାଇଁ, ମୋତେ କିଏ ଖେଳଉନାହାନ୍ତି, ଆମେ ମିଶିକି ଲୁଡ଼ୁ ଖେଳିବା। କାହିଁକିନା କାଲି ତାଙ୍କୁ ବାପା କହିଦେଇଥିଲେ ଯେ ଫ୍ରି ହେଲେ ଆମେ ବସିକି ଲୁଡ଼ୁ ଖେଳିବା। ତ ତାଙ୍କର ସେ ଜିନିଷଟା ମନେ ପଡ଼ିଗଲା, ସେଥିପାଇଁ ବୋଲି ଲୁଡ଼ୁ ଖେଳିବା ପାଇଁ ତାଙ୍କର ଏମିତି କାନ୍ଦ। ଏ କାମ ସାରିକି ବି ଛାଡ଼ିକି ବି ଆସି ହେଉନଥିଲା। ପୁଣି ଯେମିତି ସେମିତି ବୁଝେଇକି ତାଙ୍କୁ ଛାଡ଼ିକି ଲାଗି ପଡ଼ିଲୁ ମିଶିକି ଲଞ୍ଚରେ। ରୋଷେଇ ତ ଅଧା ଅଧୁରା ହେଇକି ଥିଲା ଅଲରେଡ଼ି। ପୁଣି ଭାବିଲି ଟିକେ ଗରମ ଗରମ ଆଳୁ ଦମ୍ କରିଦେବି ବୋଲି। ଆକ୍ଚୁଆଲି ମୁଁ ଭାବେ ଯେ ଆଳୁଦମ୍ ମୁଁ ବହୁତ ଭଲ ବନାଏ। ଆକ୍ଚୁଆଲି ମୋତେ ବନେଇଥିବା ଆଳୁଦମ୍ ମୋ ହାତର ମୋତେ ବହୁତ ହିଁ ଟେଷ୍ଟି ଲାଗେ। ତା'ର ରେସିପିଟି ବି ଆଗକୁ ଅଛି। ସେଥିପାଇଁ ମୁଁ କିଛି ମାନେ ଏମିତି ପିଆଜକୁ କାଟିକି ଚପରରେ ପକେଇକି ପୁରା ତାକୁ ଚୁନା ଚୁନା, ଛୋଟ ଛୋଟ ସାଇଜ୍ର କାଟି ଦେଇଥିଲି। ଗୋଟେ ପିଆଜ କାଟିଥିବି କି ନାହିଁ, ମୋ ଆଖିରେ ଆଖିରେ ଆଖିଏ ଲୁହ ଥାଏ। କିନ୍ତୁ ଜଣ ଜଣଙ୍କୁ ଦେଖିଛି ଯେ ସେମାନେ କେତେ ପିଆଜ କାଟିଦେଲେ ମଧ୍ୟ ସେମାନଙ୍କ ଆଖିରେ ଟୋପାଏ ଲୁହ ବାହାରେନି, ଜଳେନି। କିନ୍ତୁ ମୋର କ'ଣ ହୁଏ କ'ଣ କି ମୋ ଆଖିରୁ ଏତେ ଗୋଟେ ପିଆଜ କାଟୁ କାଟୁ ଆଖିରେ ଲୁହ ଭର୍ତ୍ତି। ଏପଟେ ଚପରେ ମଧ୍ୟ ପିଆଜକୁ କାଟିକି ଗୋଟେ, ଜଷ୍ଟ ଗୋଟେ ଟମାଟୋ ଟିକେ ଛୋଟ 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 କରିକି କାଟି ଦେଇଛି। ଟମାଟୋ ଅଧିକା ପକାଇବେନି, ନହେଲେ ସିଏ ଆଳୁ ଭର୍ତ୍ତା ହେବନି, ଆଳୁ ମସଲା ହେଇଯିବ। ଟମାଟର ଟିକେ ଯେତିକି କମ୍ ପକାଇ ପାରିବେ। ହଁ, ଏପଟେ ଆଳୁ ବି ସିଝି ଯାଇଛି। କେତେ ଭଲସେ ସିଝି ଯାଇଛି ଯେ ତା ଚୋପା ଅଟୋମେଟିକ୍ ମାନେ ଫାଟିକି ଅଧା ବାହାରିକି ଥିଲା, ଯାହାଦ୍ୱାରା କି ଛଡ଼େଇବା ପାଇଁ ଟିକେ ସହଜ ହେଇଯାଉଥିଲା। ଏଇଠି ଗରମ ବି ଥିଲା ପୁରା, ତ ହାତକୁ ବି ପୁରା ଗରମ ଗରମ ଲାଗୁଥିଲା। ତ ଟିକେ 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 କରିକି, ଯେହେତୁ ପୁରା ଫାଟିକି ବାହାରି ପଡ଼ୁଛି, ତ ଆରାମସେ ସେ ଚୋପାଟାକୁ ଛାଡ଼ି ଦେଉଥିଲା। ଏପଟେ କଢ଼ାଇରେ ସୋରିଷ ମଧ୍ୟ ପକାଇ ଦେଇଛି। ଯାହା ବି କରିବେ, ଫୁଟଣଟା କିନ୍ତୁ ଜବରଦସ୍ତ ହେଇଥିବାର ଅଛି, ଟିକେ ଆଖିକୁ ଦେଖାଯିବାର ମଧ୍ୟ ଅଛି। ଭଲସେ ଫୁଟିଗଲା ପରେ ବିରି, ଚଣା ଡାଲି, ଜିରାକୁ ବି ସେଥିରେ ପକାଇକି, ଚାରୋଟି ଶୁଖିଲା ଲଙ୍କାକୁ ଗୋଟା ନେଇଛି ଆଣ୍ଡ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଭାଗ କରିଦେଇଛି, ଯାହାଦ୍ୱାରା ଶୁଖିଲା ଲଙ୍କାର ବାସ୍ନାଟା ରହିବ ଆଉ କଞ୍ଚା ଲଙ୍କାର ରାଗଟା ରହିବ। ପିଆଜକୁ ମଧ୍ୟ ପକାଇକି, ତାପରେ ଟମାଟୋକୁ ବି ଯେଉଁ କାଟିଥିଲି, ତାକୁ ବି ଟିକେ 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 କରିକି ପକାଇଥିଲି। ଟମାଟୋଟା ପିଆଜ ସହ ମିଶିଲା ପର୍ଯ୍ୟନ୍ତ ଟିକେ ଘାଣ୍ଟିବେ। ସେତିକି ଭିତରେ ଆସିକି ହାଜିର ହେଇଗଲେ ଆମର ଆଇମା। ଆମର ମାନେ ଆଈ ଶାଶୁ। କହୁଛି ହାଏ କର ବୋଲି, ସେ ହାଏ କରିଛନ୍ତି ମା। ଏପଟେ ଟମାଟୋ ମଧ୍ୟ ପିଆଜ ସହ ଭଲସେ ମିଶି ଯାଇଛି। ତାପରେ ମୁଁ ଆଳୁଟିକୁ ଚକୁଡ଼ିକି ଭଲସେ ପକାଉଛି। ସେଥିରେ ଟିକେ ଲୁଣ ଆଉ ଗରମ ମସଲା ମଧ୍ୟ ମୁଁ ପକାଇଛି। ଯଦି ଅଲଗା କିଛି ମସଲା ଅଧିକା ଆଡ଼୍ କରିବେ ତ ଦେଖନ୍ତୁ, ସେ ଆଳୁ ଦମରୁ ଆଳୁ ମସଲା ହେଇଯିବ। ଗୋଟେ ଭଲସେ ଘାଣ୍ଟା ଘାଣ୍ଟି କରି, କ୍ୟାମେରାରେ କେମିତି ଦେଖାଯାଉଛି କହିପାରିବିନି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ଯେ ସେ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ତାର କି ଖୁସି ଦେଖନ୍ତୁ। ପୁଣି ଏପଟେ ଲଞ୍ଚ ଟାଇମ୍ ଆମର ହେଇଯାଇଥିଲା। ମା ପୁଅ ମୁଁ ମିଶିକି ବସିକି ଲଞ୍ଚଟିକୁ ସାରିଦେଲୁ। ଯେମିତିକି ଭିଡ଼ିଓ ତ ଦେଖିଥିଲେ ଲଞ୍ଚରେ କ'ଣ ଥିଲା। ଖାଇକି ମଧ୍ୟ ଗୋଟେ ରାଉଣ୍ଡ ଶୋଇ ପଡ଼ିଥିଲୁ। ଏଇଟା ଶୋଇକି ଉଠିଲା ପରର ଭିଡ଼ିଓ। ଦେନ୍ ଚା ପିଇକି ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। କେମିତି ଲାଗିଛି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।